ନମସ୍କାର, ଜୟ ଜଗନ୍ନାଥ। ଆଜି ବୁଧେଇ ଓଷା। ସକାଳୁ ପ୍ରବଳ ବର୍ଷା, ବର୍ଷା ଯେ ଛାଡ଼ିବାର ନାଁ ଧରୁନି। ପୁଅକୁ ଏଇଠି ଖେଳିବାକୁ ଛାଡ଼ିଦେଲି, ସେ କେମିତି ଖେଳୁଛି, ଆଉ ମୁଁ ଚିତା ପକେଇବାକୁ ବସି ପଡ଼ିଲି। ଯେମିତି ଟିକେ ଆସେ କରିଦେଲି। ଆଉ କେମିତି ଚିତା ହେଇଛି କହିବେ ଆପଣମାନେ। ବଡ଼ ମା ଆସିକି ପହଞ୍ଚିଗଲେ ସକାଳର ପୂଜା କରିବା ପାଇଁକି। ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଥିଲି। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ। ପୂଜା ସରିଲା ପରେ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗେଇ ଦିଅନ୍ତି। ଏଇଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ସକାଳ ପୂଜା ସରୁ ସରୁ ମୋ ହାଲତ ପୁରା ଟାଇଟ୍। 12:30 ହେଲାଣି। ଆଗ ଦି ଢୋକ ପାଣି ପିଇକି ମୁଁ ନିଶ୍ୱାସ ମାରିଲି। ତାପରେ ଆରମ୍ଭ ସନ୍ଧ୍ୟା ପୂଜା ପାଇଁ ପ୍ରସ୍ତୁତି। ତା ସ୍ଥାନକୁ ଭଲସେ ଓଳେଇକି ସଫା କରିଦେଲି। ମତେ ସାହାଯ୍ୟ କରୁଥାଏ କେଟି। ମୁଁ ତାକୁ କୁନି ତୁଳସୀ ଡାକେ। ସେ ଏଇଠି ମୋର ସାଙ୍ଗ ହେଇଛି, ମୋର କୁନି ସାଙ୍ଗଟିଏ। ସେ ମୋର ବହୁତ ସାଙ୍ଗ ହୁଏ। ଫ୍ରେଶ୍ ହେଇକି ରେଡି ହେଇଗଲି ସନ୍ଧ୍ୟା ପୂଜା ପାଇଁ। ମାମୁନି ମୋତେ ଅଳତା ଲଗେଇଦେଲେ। କେତେ ପ୍ରକାରର ପିଠା, ଫଳ, ଭୋଗ ନେଇକି ସମସ୍ତେ ଆସିଲେ। ପୂଜା ଆରମ୍ଭ ହେଲା ଓ ମୁଁ ବହି ପଢ଼ିଲି। ଏତେ ସାରା ଫୁଲ ଭିତରେ କେତେ ସୁନ୍ଦର ଦେଖାଉଛନ୍ତି। ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଲେ ବହୁତ ମଜାମସ୍ତି ହୁଏ। ମୋର ଖୁଦୁରୁକୁଣୀ କଥା ମନେ ପଡ଼ିଗଲା। ଗାଁରେ ସମସ୍ତେ ଭଲ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ପୂଜା କରୁଥିଲେ ମିଳିମିଶିକିରି। ରାଣୀ, ଜୟ ତୁ ବିମଳା ମାଗୋ, ଦୟା କର ମତେ। ମୁହିଁ ଯେ ଆଶ୍ରୟ ମାଗୋ କରିଅଛି ତୋତେ, ମୋର ପୂଜା ସରିଲା ପରେ ସମସ୍ତେ ମିଶିକି ଭୋଗ ପ୍ରସ୍ତୁତ କଲେ ଏବଂ ଭୋଗ ନେଇକି ନିଜ ନିଜ ଘରକୁ ଗଲେ। ମମି କହିଲେ, ଟା ଟା, ଆର ବର୍ଷକୁ ଦେଖା। ହେ ମା ବୁଧେଇ, ସଦା ସର୍ବଦା ତୁମ ଆଶୀର୍ବାଦ ମୋ ପୁଅ ଉପରେ ରଖିଥାଅ।